ହ୍ୟାଲୋ। ହଁ, ଗାନ୍ଧିଜୀ ଗଳି ପଡ଼ିଲେ, ଟିକେ ଆସିଲ ଖୋଜି ଦେଇଯିବ। ଗାନ୍ଧିଜୀ ପଡ଼ିଗଲେ, ଆସ ଟିକେ ଖୋଜିଦବ। ମୁଁ ଏଇଠି ମନ୍ଦିର ଆସିଥିଲି, ଆଜି ଜାଗର ନା। ମୁଁ ଆସିଥିଲି ନା, ତ ଗାନ୍ଧିଜୀଙ୍କୁ ନେଇକି ଆସିଥିଲି ସାଙ୍ଗରେ। ଦେଖିଲା ବେଳକୁ ଖୋଜିଲା ବେଳକୁ ଆଉ ଗାନ୍ଧିଜୀ ନାହାନ୍ତି, ପଡି ଯାଇଛନ୍ତି ବୋଧେ କୋଉଠି। ଟିକେ ଆସ କେତେ ଖୋଜି। କେତେ ଟଙ୍କିଆ ଗାନ୍ଧିଜୀ? ସେ ମୋ ଜେଜେ ପକେଟରୁ ମୁଁ ଚୋରି କରି 10 ଟଙ୍କା ଆଣିଥିଲି। ଜେଜେଙ୍କ ପକେଟରୁ କାହିଁକି ଆଣିଲେ? ଜେଜେଙ୍କ ପକେଟରୁ ଆଣିଥାନ୍ତ ନା ଭୁଲରେ ବୋଧେ ଲଗେଇ ଦେଇଛନ୍ତି। ନାଇଁ ନାଇଁ, ମୁଁ ଆପଣଙ୍କୁ ଲଗେଇଛି ବା। ମତେ ଚିହ୍ନିଛନ୍ତି? ଆପଣଙ୍କ ଘରଟା କୋଉଠି କହିଲେ? ମାଟି ଉପରେ। ଏମିତି କେମିତି ହେଲା? ମୁଁ ତ ମାଟି ତଳେ ରହୁଛି। ତମ କଣ ଚେର? କି କଥା କହୁଛନ୍ତି? ଭୁଲରେ ବୋଧେ କଲ କରିଦେଇଛନ୍ତି। ଆପଣ ମତେ ଏତେ ସତ କଥା କୁହନ୍ତୁନି ହେଲା, ମତେ କାନ୍ଦ ଲାଗିଲାଣି। ଗାନ୍ଧିଜୀକୁ ଖୋଜିବ କି ନାଇଁ କୁହ? ଆଉ କାନ୍ଦନ୍ତୁନି, କୋଉଠି ଗାନ୍ଧିଜୀ ପଡିଛନ୍ତି କୁହନ୍ତୁ ଉଠେଇଦେବି। ମୁଁ କଣ ଜାଣିଛି? ଗାନ୍ଧିଜୀ ତ କୋଉଠି ପଡିଥିଲେ, ଯଦି ମୁଁ ଜାଣିଥାନ୍ତି ଉଠେଇ ଦେଇଥାନ୍ତି। ହଉ ତାହେଲେ କୋଉଠି ଅଛନ୍ତି କୁହନ୍ତୁ, ମୁଁ ଏଇଠି ଖୋଜିବି। ମୁଁ ଏଇଠି ମନ୍ଦିର ପାଖରେ ଅଛି ବା। ନାଇଁ, ଆପଣ ଆସିଲେ ଟିକେ ଖୋଜିଦେବେ। ଗାନ୍ଧିଜୀ ପଡିଗଲେ ମୁଁ କେମିତି ଦୀପ ଜାଳିବି କହିଲେ? ଆଚ୍ଛା, ଗୋଟେ କାମ କରନ୍ତୁ, ଦୀପ କିଣିଦେବେ, ମୋ ନାଁ ଟା କହିଦେବେ, ମାଗଣା ଦେଇଦବ। ଆପଣଙ୍କ ନାଁ ଟା କଣ? ଚିପୁ ଭଞ୍ଜ କହିଦେବେ, ପଇସା ଫ୍ରି। ଶିବୁ ଭଞ୍ଜ? ସିପୁ, SIPU। ଓହୋ, ସିପୁ। ଏବେ ଏଇଠି କଲ ଟା ତାହେଲେ ସିପୁ ପାଖକୁ ଲାଗିଛି। ଆଚ୍ଛା, ଆପଣ ଯଦି ଜାଣିନାହାନ୍ତି, ଭୁଲରେ ରଙ୍ଗ ନମ୍ବର ଲଗେଇଛନ୍ତି। ମୁଁ ତ ରଙ୍ଗ ନମ୍ବର ଲଗେଇଥିଲି, ଭାବିଲି କାଳେ କିଏ ସାହାଯ୍ୟ ଯଦି କରିଦବ, ଫୋନ ପେ ରେ 10 ଟଙ୍କା ଛାଡିଦେଲେ ମୋର ହେଇଯିବ ପଇସା ଟା। ହଁ, ମୁଁ ମନା କରୁନି, ଦୀପ ଜାଳିବେ ତ, ଦୀପ ପଠେଇଦବା। ନା ନା, କିନ୍ତୁ ମୁଁ ଦୟାରେ ନେବିନି। ନାଇଁ, ଦୟା ନବା ଦରକାର ନାହିଁ। ଆପଣ ଦେଲେ ଆପଣ ପୁଣ୍ୟ କରିବେ, ତ ମୋର ନାଇଁ, ମୁଁ କଣ ଫାଇଦା? ପୁଣ୍ୟ ମୁଁ କାହିଁ କରିବି? ଗୋଟେ କାମ କରିବି, ଦୀପଟା ମୁଁ ଦେଇଦେବି, ଘିଅଟା ଆପଣ ନେଇଯିବେ। ବଳିଦାଟା ଆପଣ ଭଲ ତା ପଟୁ ମାଗିଦେବେ। ଭଲ ଆଉ। ଘିଅ ରେଟ୍ ଆଜିକାଲି କେତେ ହେଲାଣି ଜାଣିନାହାନ୍ତି ଆପଣ ବୋଧେ? 1000 ଟଙ୍କା ହେଲାଣି ଲିଟର କୁ। ତମେ କାହିଁକି ଦେଶୀ ଘିଅ ଲଗେଇବ, ଡୁପ୍ଲିକେଟ ଘିଅ ଲଗଉନ। ମାନେ ଭଗବାନଙ୍କୁ ବି ଠକୁଛ ନା କି? ଗାନ୍ଧିଜୀ ଯୋଉ ଚଷମା ଟା ଲଗେଇଥିଲେ, ହୁଁ ହୁଁ ହୁଁ। ସେଇଟା ବି ହଜି ଯାଇଛି, କଣ କରିବି କହିଲ? ଗାନ୍ଧିଜୀ କିଏ ମୁଁ ଚିହ୍ନିନି। ଯଦି କାଚର ହେଇଥାନ୍ତା, ତାହେଲେ ଏଇଠି କୋଉଠି ପଡିଥାନ୍ତା, ମୋ ଗୋଡରେ ଫୁଟି ଯାଇଥାନ୍ତା, ହଁ କି ନାଇଁ? ହଁ ହଁ ହଁ, ସେଇଟା ସତ କଥା। ତାମାନେ ଗାନ୍ଧିଜୀ କାଚ ଚଷମା ଲଗେଇ ନଥିଲେ, ସେଟା ପ୍ଲାଷ୍ଟିକ ର ବୋଧେ ଲଗେଇଥିଲେ ନା କଣ ଆଉ। ନାଇଁ, ତିଆରି କରିକି ଦେଇଥିଲା ଭଳିଆ କହୁଛି ସେଇଟା। ନାଇଁ ନାଇଁ, ମୁଁ ଅନୁମାନ କରୁଛି। କିଏ ଆପଣ? ମୋ ନାଁ ଫୁଲ। ଫୁଲ? ହୁଁ, ମୁଁ କେତେ ଭଲ ଜାଣିଛ? କୁଆଡୁ? ଏଇ ରାଇଟ ସାଇଡ ରୁ। ଆପଣଙ୍କ ନାଁ ଟା କଣ କହିଲେ? ସିପୁ। ତାହେଲେ ଏଇ କଲ ଟା ସିପୁ ପାଖକୁ ଲାଗିଛି ନା? ମାନେ ଏବେ କେମିତି ସେ ଜାଣିନାହାନ୍ତି ମୋ ପାଖକୁ କଲ୍ କରିଛି। ହଉ ହଉ, ଆଉ ସବୁ ଭଲ? ଘର ଆଡେ ଆସୁନ, ଖାଇଦେଇକି ଯିବ। ଖାଇବାକୁ ଦେବେ? ଆସୁନାହାନ୍ତି, ଘର ଆଡେ ଖାଇଦେଇକି ଯିବେ। ନାଇଁ, ବୋଉ ଡାକୁଛି। ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ। ହଁ ହଁ। ଏଇଟା କୋଉଠିକି ଲାଗିଛି? ଏଇଟା ରାଉରକେଲା ଲାଗିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଆପଣଙ୍କ ନାଁ ଟା କଣ? ସିପୁ। SIPU। ଓହୋ, ଏଇ ସିପୁ ପାଖକୁ ଲାଗିଛି ନା? ଆଜ୍ଞା। ଆଉ ସବୁ ଭଲ? ଭଲ ଯେ, ଖରାପ ଆଉ। ନାଇଁ, ଖରାପ ଭଲ ନାହିଁ। ଖରାପ ଭଲ ତ ମିଶାମିଶି ଚାଲେ ଆଉ। ଆସୁନାହାନ୍ତି, ଘର ଆଡେ ଖାଇଦେଇକି ଯିବେ। ଖାଇବାକୁ କଣ ଦେବେ କହିଆକୁ? କଣ ଦେବେ? ଆପଣ ଆସିବେ ଆମ ଘରକୁ, ଯାହା ଥିବ ଖାଇବେ। ଆସୁନାହାନ୍ତି, ଘର ଆଡେ ଖାଇଦେଇକି ଯିବେ। ହଉ, ଯିବି ଯେ ଘର ଆଡ୍ରେସ ଟା ଦେଇଦିଅ। ଗାନ୍ଧିଜୀଙ୍କ ଚଷମା ହଜି ଯାଇଛି, ମୁଁ ଏଠି ଖୋଜୁଛି, ମତେ ଟିକେ ସାହାଯ୍ୟ ବି କଲେନି। ଗାନ୍ଧିଜୀ ପାଇଯିବ ଏଇଠି। ପାଇଲେ? ହଁ। ହଉ, ଫୋନ ପେ କରିଦେଲେ। ଫୋନ ପେ ଇଏ କରନ୍ତୁ, ଗୋଟେ କାମ କରନ୍ତୁ। ଆଁ? ଗୋଟେ କାମ କରନ୍ତୁ, ସ୍କାନର କାଢନ୍ତୁ। ହଁ, ମୁଁ ସ୍କାନର ଟା ହ୍ୱାଟ୍ସଆପ୍ କରିଦଉଛି। ହ୍ୱାଟ୍ସଆପ କରିଦେବେ, ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମ ରେ? ସେଥିରେ ବି ଟ୍ରାଞ୍ଜାକ୍ସନ ହେଲାଣି ନା କଣ? ନାଇଁ ନାଇଁ, ତମେ ହ୍ୱାଟ୍ସଆପ ରେ ଛାଡ଼ିବ, ମୁଁ ଟେଲିଗ୍ରାମ ରେ ଛାଡିଦମୁ। ମତେ ଯାହା ଲାଗୁଛି ତମେ ସାଇବର ଠକେଇ ଆଉ। ବାସ୍, ବୁଝିପାରୁଛ। ମାନେ ମତେ ଦବା ବଦଳରେ ମୋ ଆକାଉଣ୍ଟରେ ଖୋଳ କରିଦବ। ନାଇଁ, ମତେ ଏଗୁଡାକ ଆସିନି କି ମୁଁ ଏଗୁଡା କରେନି। ଭଲ ପିଲାଟେ। ଏସ୍ ନାମର ବ୍ୟକ୍ତି ବିଶେଷ ମାନେ ବହୁତ ଭଲ। ସରଳ ବିଶ୍ୱାସୀ। ଆଉ କଣ, ଆଉ ସବୁ ଭଲ? କେତେଥର ପଚାରିବି? ଆଉ କଣ ଖାଇଛନ୍ତି କଣ? ଜାଗର। ଓ, ଆଜି ଜାଗର। ଆସୁନାହାନ୍ତି, ଘର ଆଡେ ଖାଇଦେଇକି ଯିବେ। ଜାଗର ବା ଖାଆନ୍ତିନି। ଓହୋ, ଜାଗରରେ ଖାଆନ୍ତିନି ନା? ନା। ନହେଲେ ମୁଁ ଯାଚିଛି, ଆପଣ ଖାଇବେନି, ସେଇଟା ଆପଣଙ୍କ ପ୍ରୋବ୍ଲେମ। ହ ହଉ, କାଲି କରିକି ରଖିଥବ, ମୁଁ ଯିବି ଖାଇଦେବି। କାଲି ବା ଖରାପ ଭାବିବେ। କାଲି ମୋର ଡ୍ୟୁଟି ଅଛି, ମୁଁ କାଲି ଡ୍ୟୁଟି ଯିବି।
ଆଚ୍ଛା ଡ୍ୟୁଟି ଅଛି ନା? ଆଜି ଜାଗର ତ ସେଥିପାଇଁ ଘରେ ରୋଷେଇ କରିଥିଲି ଭାବିଲି ଫୋନ କରି କାହାକୁ ଡାକିଦେବି କିଏ ଖାଇଦେଇକି ଯିବ ହେଲେ ଯାହାକୁ ଫୋନ କରୁଛି ସମସ୍ତେ ମନା କରୁଛନ୍ତି କହୁଛନ୍ତି ଆମେ ଜାଗର କରୁଛୁ ମାନେ କେତେ ଶ୍ରଦ୍ଧାରେ ମୁଁ ଡାକୁଛି କେହି ଟିକେ ତମେ ଶୁଣୁନାହାନ୍ତି। ତମେ ଜାଗର କରୁନ ବୋଲି ଆଉ କିଏ ଜାଗର କରିବେ? ଆଉ କଣ ଏଇଟା କୋଉଠିକି ଲାଗିଛି? ଏଇଟା ଚେନ୍ନାଇ ଲାଗିଛି। ଚେନ୍ନାଇ ଲାଗିଛି? ହଁ। ଓହୋ ଆପଣଙ୍କ ଭଲ ନାଁ ଟା କଣ? ଅମିତ କୁମାର। ଓହୋ ଅମିତ କୁମାର ଡାକ ନା ସିପୁ? ଆଜ୍ଞା। ଓହୋ ତାହେଲେ ଅମିତି ନା ହଉ ଆଉ। ଏରେ ବ୍ୟକ୍ତି ବିଶେଷ ଲୋକମାନେ ବହୁତ ଫଳ ପ୍ରକୃତିର ଆଉ ସାଇବର ଠକେଇରେ ବହୁତ ମାନେ ଇନକ୍ଲୁଡ ଥାନ୍ତି। କ୍ରାଇମରେ। କ୍ରାଇମରେ ଆଚ୍ଛା ଆଚ୍ଛା ନାଇଁ ଭଲ ସେଥିରେ ଭଲ ପ୍ରଫିଟ ଯେ ଆକ୍ଚୁଆଲି ମୋର ଗୋଟେ ପ୍ଲାଟଫର୍ମ ଅଛି ବୁଝିପାରିଲେ? ଆଜ୍ଞା। ଅମିତ ବାବୁ ଯଦି ଆଜ୍ଞା ଦେବେ ତାହେଲେ କହିବି। ଆଜ୍ଞା କୁହନ୍ତୁ ମୁଁ ଆଜ୍ଞା ଦେବି ଆଜ୍ଞା ନେଇକି କୁହନ୍ତୁ। ନାଇଁ ଫାଷ୍ଟ ଆଜ୍ଞା ଦିଅନ୍ତୁ। ଆଜ୍ଞା ଟା ଦେଇଦେଲି ବା। ହଁ ଆକ୍ଚୁଆଲି ମୋର ଗୋଟେ ପ୍ଲାଟଫର୍ମ ଅଛି ବୁଝିପାରିଲେ? ଆଜ୍ଞା ଆପଣ ଆଜ୍ଞା। ଆଜ୍ଞା ଦିଅନ୍ତୁ ଆଗକୁ କହିବି। ହଁ ଆଜ୍ଞା ଦେଲି ତମେ ଆଗକୁ ବଢିଚାଲ। ଆଜ୍ଞା ଦେଲେ? ଆଜ୍ଞା ଦେଲି। ମାନେ ଆଜ୍ଞା ଦେଲେ ତ? ଆଜ୍ଞା ଆଜ୍ଞା ଦେଲି। ତାହେଲେ ମୁଁ ଏବେ କହିବି? ଆଜ୍ଞା ଦିଅ କହିଦିଅନ୍ତୁ। ହଁ ଆକ୍ଚୁଆଲି ମୋର ଗୋଟେ ପ୍ଲାଟଫର୍ମ ଅଛି ବୁଝିପାରିଲେ? ହୁଁ ହଁ ସେଇ ପ୍ଲାଟଫର୍ମ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ଯଦି ଆପଣ ଆଜ୍ଞା ଦେବେ ତାହେଲେ ଆଗକୁ କହିବି। ଆଜ୍ଞା ଦେଲି ଆପଣ କୁହନ୍ତୁ। ହଁ ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମ ଅଛି 0900 ଦିଟା 134 ହେଲା ହୁଁ ହୁଁ ରେଜିଷ୍ଟ୍ରେସନ ନମ୍ବର ଟା ହଁ ଆପଣ ଏବେ କଣ କରୁଛନ୍ତି? ଖାଲି ଜିମ୍ ଯାଉଛି ପାଠ ପଢୁଛି ଶୋଉଛି। ଖାଉଛି ଖାଉଛନ୍ତି ପିଉଛି ପିଉଛନ୍ତି ଶୋଉଛନ୍ତି ମାନେ କେବେ ଚିନ୍ତା କରିଛନ୍ତି ଫ୍ୟୁଚର କୁ ନେଇକି ଆପଣଙ୍କ ଭବିଷ୍ୟତ ଟା ଅନ୍ଧକାର କି ଆଲୁଅ ଅଛି? ଶୁଣନ୍ତୁ ମୁଁ ଏବେଠୁ ଜାଣିଛି ମୋ ଭବିଷ୍ୟତ ଅନ୍ଧକାର। ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଫ୍ୟୁଚର ଟା ଅନ୍ଧକାର କିଛି ନାହିଁ ଆଜ୍ଞା ଆପଣଙ୍କୁ ଗୋଟେ ଲଣ୍ଠନ ଦିଆଯିବ ଲଣ୍ଠନ ନେଇକି ଆପଣଙ୍କ ଫ୍ୟୁଚର ଟାକୁ ଆଲୋକିତ କରିପାରିବେ ବୁଝିପାରିଲେ? ଶୁଣନ୍ତୁ ମୋର ଲଣ୍ଠନ ଦରକାର ନାହିଁ ମୁଁ ଟ୍ରଚ୍ କିଣିବି। ଉଁ ଟ୍ରଚ୍ ବ୍ୟାଟେରୀ ସରିଯିବ ଲଣ୍ଠନରେ ଆମେ କିରୋସିନ ପ୍ରୋଭାଇଡ କରିବୁ। ବ୍ୟସ୍ତ ହୁଅନ୍ତୁନି ଏବେ ଯୋଉ ଇଲେକ୍ଟ୍ରିକ ଏଇ ଯୋଉ ସୋଲାର ପାଇଁ ବାହାରିନି କି ମୁଁ ସୋଲାର ଆପ୍ଲାଏ କରିଦେଇଛି। ନାଇଁ ନାଇଁ ସେଗୁଡା କିଛି ଆପଣ ତାହେଲେ ଆପଣଙ୍କ ହାତରୁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି? ନାଇଁ ମୁଁ ହାତରୁ ବି ଇନଭେଷ୍ଟମେଣ୍ଟ କରୁନି ସେଇଟା ସବୁ ସରକାର ଦଉଛି ସରକାର ବୁଝୁଛି ସରକାର ସବୁ କରୁଛି। ସରକାର କିଏ ମାନେ ମୁଁ ଆପଣଙ୍କୁ ଜବ ଟା ଦେବି ମୁଁ ମୋ କଥା କହିବି ନା ଆପଣ ସରକାରଙ୍କ କଥା କହୁଛନ୍ତି ମାନେ ଆପଣଙ୍କର ଜବ୍ କରିବାର ଜମା ଇଚ୍ଛା ନାହିଁ। ମୁଁ କାହା ଅଣ୍ଡର ରହିକି ଯଦି କାମ କଲି ଶହେ କଥା ଶୁଣିବାକୁ ପଡିବ ମୁଁ ଯଦି ମୋ ଅଣ୍ଡର ରଖି କାମ କଲି ମୁଁ 100 ଜଣଙ୍କୁ 100 କଥା ଶୁଣେଇବି। ଏଇଟା ତାକୁ ଆପଣ ବିଜନେସ କରନ୍ତୁ ଆପଣଙ୍କ ଦ୍ଵାରା ଏ ଜବ ଫବ୍ ହେଇପାରିବନି ଆପଣ ବିଜନେସ କରନ୍ତୁ ବୁଝିପାରିଲେ? ଓହୋ ଏଇଟା କୋଉଠିକି ଲାଗିଛି କି? ଏଇଟା ଆମର ଟୋଟାଲ ଭୁବନେଶ୍ୱର ଲାଗିଛି। ଓ ଭୁବନେଶ୍ୱର ଟୋଟାଲି ଭୁବନେଶ୍ୱର କୁ ଲାଗିଛି। ହଁ ଟୋଟାଲ ଭୁବନେଶ୍ୱର। ଆଚ୍ଛା ଆଚ୍ଛା ଆପଣଙ୍କ ନାଁ ଟା କଣ କହିଲେ? ଆଉ ମୋ ନାଁ ହଉଛି ଶ୍ରୀକୁମାର। ପି କୁମାର? ହଁ। ହୁଁ ପି ମିନ୍ସ? ଟିମର। ଟିମର ପି ମିନ୍ସ ଟିମର? ହଁ। ଟିମର ମାନେ କଣ? ଯୋଉ ସମସ୍ତେ ସେଲୁନ ଯାଇନଥିବ ଯୋଉ ଚୁଟି କାଟୁଛନ୍ତି ମେସିନରେ ସେଇଟାକୁ କୁହାଯାଏ। ମାନେ କଣ ବା ମୁଁ ଏଠି ଜବ କଥା କହୁଛି ଆପଣ ମତେ ଦାଢି ଚାର୍ଜିବା କଥା କହୁଛନ୍ତି। ଭଉଣୀ ତମେ କୋଉ ପ୍ଲାଟଫର୍ମ କଥା କହୁଛ? ଦେଖନ୍ତୁ ମୁଁ ଆଜି ଯୋଉ ସମସ୍ୟାରେ ପଡିଛି ମୁଁ ଆସିଥିଲି ଶିବ ମନ୍ଦିର ଦୀପ ଜାଳିବା ପାଇଁ ବୁଝିପାରିଲେ? ମୁଁ ତ କହୁଛି ସ୍କାନର ଛାଡ ମୁଁ ସାଙ୍ଗେ ସାଙ୍ଗେ ଛାଡିଦେବି। ନାଇଁ ମୁଁ ଏତେ ମାନେ ଇଏ ଲୋଭିଆ ନୁହଁ ଯେ ମୁଁ ସ୍କାନର ପଠେଇବି ଆପଣ ମତେ ପଇସା ଛାଡିବେ ମୋର ହଜି ଯାଇଛି ଆପଣ ମତେ ଖୋଜିକି ଦେବେ ଯଦି ଦିଅନ୍ତୁ। ଗାଣ୍ଠିଟି ଆପଣଙ୍କର ହଜି ଯାଇଛନ୍ତି ତ? ହୁଁ। ହଜିବାର ରିଜନ କଣ ଜାଣିଛନ୍ତି କି? କଣ? ଦେଖନ୍ତୁ ଆପଣ ଜେଜେଙ୍କ ପକେଟରୁ ଚୋରେଇକି ଆଣିଲେ। ହଁ। ଆପଣ ଜେଜେ ଜାଣିନାହାନ୍ତି କିନ୍ତୁ ଗାନ୍ଧିଜୀ ତାଙ୍କ ପକେଟରେ ଅଛନ୍ତି ବୋଲି ଜେଜେ ଜାଣିଛନ୍ତି। ଆଚ୍ଛା ଆଚ୍ଛା। ଏଇଠି ଗାନ୍ଧିଜୀ କାହାକୁ ଚିହ୍ନିଲେ ତମ ଜେଜେଙ୍କୁ ହଁ ଆଚ୍ଛା ତମେ ଯେହେତୁ ଚୋରେଇକି ଆଣିଛ ତମଠୁ ସେ ଲୁଚିକି ଯାଇକି ତମ ଜେଜେଙ୍କ ପକେଟରେ ପୁଣି ପଶିବେ। ତାମାନେ ଗାନ୍ଧିଜୀ ନିଜେ ଚାଲି ଚାଲିକି ଘରକୁ ପଳେଇଛନ୍ତି। ବାସ୍ ରାଇଟ ପଏଣ୍ଟ। ତାମାନେ ମୁଁ ଏବେ ବର୍ତ୍ତମାନ କୋଉଠିକି ଯିବି ମୋ ଜେଜେଙ୍କ ପାଖକୁ ଯିବି। ବାସ୍। ମୋ ଜେଜେ ତ ଯାଇ ଯମ ପାଖରେ କିନ୍ତୁ ଯମ ପାଖକୁ କେମିତି ଯିବି? ବସଷ୍ଟାଣ୍ଡ ପାଖରେ ଅଛ ତ? ହୁଁ ବାସ୍ ସେଇଠି ଆମ ଯମ ବସ ଯାଉଛି ଆମ ବସ ଯାଉଛି। ଆଚ୍ଛା ଆଚ୍ଛା ସେଇ ଯମ ବସ ରେ ବସିକି ପଳେଇବି? ବାସ୍ ନାଇଁ ବସିକି ଯିବା ଦରକାର ନାହିଁ ସେଥିରେ ପଇସା ଲାଗିବ ତମ ପାଖରେ ପଇସା ନାଇଁ ନା। ତା ଆଗରେ ଠିଆ ହେଇପଡ ଫ୍ରିରେ ପଳେଇବ। ମାନେ ଇନଡାଇରେକ୍ଟଲି କଣ କହିବାକୁ ଚାହୁଁଛନ୍ତି? ତମେ ବା ଯମପୁର ଯିବାକୁ ଚାହୁଁଛ କିନ୍ତୁ ଯମପୁର ଯିବନି।
କିନ୍ତୁ ନେଇଯିବ ତମକୁ। ମାନେ ବସ ରେ ଭିତରେ ନ ବସି ମୁଁ ତା ଆଗରେ ଠିଆ ହେଇଯିବି। ବାସ୍ କାହିଁକି କହିଲ ରିଜନ ପଚାରୁନ। ହୁଁ ଯିବା ପାଇଁ ବି ପଇସା ନାହିଁ ତ ତମ ପାଖରେ। ହଁ ସେଇଥିପାଇଁ କହୁଛି ଆଗରେ ଠିଆ ପଡ। ତାମାନେ କଣ କହିବାକୁ ଚାହୁଁଛନ୍ତି ଇନଡାଇରେକ୍ଟଲି ମତେ ମରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ନାଇଁ ଭଉଣୀ ମୁଁ ମରିବାକୁ କାହାକୁ ପ୍ରୋତ୍ସାହିତ କରେନି। ତାହେଲେ ଯମ ପାଖକୁ ରାସ୍ତା ଏଇଟା କାହିଁ କହିଲ ତାହେଲେ ମୁଁ ବସ ଭିତରେ ବି ତ ବସିକି ଯାଇ ପାରିଥାନ୍ତି ନା ନାଇଁ। ମାନେ ମତେ ଯିବାକୁ ଆଉ ପଡିବନି ଡାଇରେକ୍ଟ ତାଙ୍କ ବାହାନ ଆସିକି ମତେ ନେଇଯିବ। ଆଜ୍ଞା କହୁଛନ୍ତି ହେଇଗଲେ। କୋଉଠୁ କଣ ମୁଁ ଫୁଲ କହୁଛି ଟି କେତେ ଥର କହିବି ଫୁଲ ଫୁଲ ଫୁଲ। କୋଉ ଫୁଲ? ଏଇ ଟେଣ୍ଟ ବନ୍ଧା ଫୁଲ ଗୋଟେ ନେଇଯାଇଛି ଡୁପ୍ଲିକେଟ ଟେଣ୍ଟ। କୋଉ ଟେଣ୍ଟ ଆଉଛି? ଡୁପ୍ଲିକେଟ ଟେଣ୍ଟ ଜାଣିନାହାନ୍ତି ଯୋଉ ବାହାଘର ଫାହାଘର ବଡେ ଫଡେ ଆଉ 21 ପୂଜା ଆଉ ସେ ଯୋଉ ସତ୍ୟ ନାରାୟଣ ପୂଜା 16 ପାଲା ହୁଏ ଏ ଯୋଉ ଆରେ ହଁ ଟେଣ୍ଟ ହଁ ବାନ୍ଧନ୍ତି। ହଁ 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 ସେ ମୋ ମାଉସୀ ଦଦା ପୁଅର ଝିଅର ଭଉଣୀର ଭିଣେଇ କରୁଛନ୍ତି। ହଁ ହଁ ବାସ୍ ସେ ତାଙ୍କରି ଠାରୁ ଗୋଟେ ଫୁଲ ମାଗିକି ଆଣିଥିଲି ଯେ ସେବେଠାରୁ ମୋ ନାଁ ଟାକୁ ଯେମିତି ଇନଷ୍ଟା ଆଇଡି ଝିଅ ପିଲାଙ୍କର ସବୁ ଫେକ୍ ଆଇଡି ଥାଏ ସେମିତି ମୁଁ ଗୋଟେ ଫୁଲ ମାଗିକି ଆଣିଥିଲି ସେଇଟା ଫୁଲ ମୋ ନାଁ ଫୁଲ ସେବେଠାରୁ। ଏଇଟା କୋଉଠିକି ଲାଗିଛି? ଏଇଟା ରାଉରକେଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଉରକେଲା ଉପରେ ପଶ୍ଚିମବଙ୍ଗ ଯାଇକି ସେ କଡରେ। ସେ କଡର ମୁଁ ଦିଟାକୁ ଜଏଣ୍ଟ କରି ରଖିଛି। ହୁଁ ହୁଁ ଆପଣଙ୍କ ନାଁ ଟା କଣ କହିଲେ? ମୋ ନାଁ ଟା ହୁଁ ପ୍ରୀତିଶ ରାଜ କୁମାର ପତ୍ର। ଓ ପ୍ରୀତିଶ ରାଜକୁମାର ପତ୍ର ଭଲ ନାଁ ଟେ ଆଉ ସବୁ ଭଲ ନା? ଭଲ ଯେ ସବୁ ଖରାପ ହେଇଯାଇଛି ଏବେ। ହୁଁ ଖରାପ ହୁଏ ବେଳେ ବେଳେ ଆଉ ଦିନେ ଅଧେ ତ ଖରାପ ହବା ନିହାତି ଦରକାର। କାହିଁକି ଦିନ ସବୁଦିନ କାହିଁକି? ଆଉ ଘର ଆଡେ ଆସୁନାହାନ୍ତି ଖାଇ ଦେଇକି ଯିବେ। ଖାଇବାକୁ କଣ କରିଛ? ଏଇ ଭାତ ଡାଲି ଆଉ ଶାଗ ଭଜା ଆଳୁ ଭଜା ଆଳୁ ପୋଟଳ ଆଳୁ କଷା ଆଳୁ ମଟର ଆଳୁ ବିନ୍ ଏମିତି କରିଛି ଆଳୁ ଶୁଣ ଉପରେ। ଭଉଣୀ ତମେ ଯୋଉ ଆଳୁ ରେସିପି କରିଛ ମୋର ଡାଇବେଟିସ ନାହିଁ ଡାଇବେଟିସ କରିଦବ। ହୁଁ ଡାଇବେଟିସ ଅଛି? ହୁଁ ହଁ ଅଛି। ହୁଁ ଟିକେ ଔଷଧ ଫୋଷଧ ଖାଅ ଦେହ ମୁଣ୍ଡ ଭଲ ରହିବ। ଆଉ ସବୁ ଭଲ ତ? ହଁ ଭଲ ଯେ ମୁଣ୍ଡ ଟିକେ ଖାଉଛି ଜଣ। ମୁଣ୍ଡ ଟା କିଏ ଖାଉଛି ଉଙ୍କୁଣି? ନାଇଁ ଫୁଲ। ମୁଁ ଗାନ୍ଧିଜୀ ଏଠି କୋଉଠି ଗଳି ପଡିଲେଣି ମୋ ମୁଣ୍ଡ ଟେନସନ। ଚାଲିକି ଆସୁଛନ୍ତି କେମିତି ଗାନ୍ଧିଜୀ ଗଳି ପଇଲେ। ଗାନ୍ଧିଜୀ କୋଉଠି ଚାଲିକି ଆସୁଛନ୍ତି ତାଙ୍କ ବାଙ୍କୁଲି ବାଡି ତ ମୁଁ ଲୁଚେଇକି ରଖିଦେଇଛି। ତାହେଲେ ଦେଖନ୍ତୁ ବ୍ୟସ୍ତ ହବା ଦରକାର ନାହିଁ ବାଙ୍କୁଲି ବାଡି ରଖିଛନ୍ତି ମାନେ ଚାଟିଲେ ନିଶ୍ଚୟ। କେସ୍ କରିଦବା କି ଗୋଟେ? ଗୋଟେ ପୋଲିସ ଷ୍ଟେସନରେ ଗୋଟେ କେସ୍ କଲ ମୋ ଗାନ୍ଧିଜୀ ହଜିଗଲେ ମୋ ମୁଣ୍ଡ ଟେନସନ ମୁଁ ଦୀପ କେମିତି ଜାଳିବି କହିଲ? ହଉ ଏରିଆ ଟାକୁ କୁହ ମୁଁ ସେଇଠି ସାଙ୍ଗେ ସାଙ୍ଗେ କରିଦେବି। ହଉ ଠିକ ଅଛି।